हेलो गाइस हेलो गाइस आमे बर्तन ପାଇଁ ଯାଉଛୁ ପୁରୀ ଆମ ଗାଁ ତ ଜାଣିଥିବେ ରାସୁନାଖଳା ଆଉ ଆମ ସାହି ନା ହଉଛି ଗୋପୀନାଥପୁର ସାହି ଆମେ ବର୍ତ୍ତମାନ ପାଇଁ ସବୁ ଆରଏସ୍ କେ ଟୋକା ସବୁ ଯାଉଛୁ ପୁରୀ ଆମେ ହଉଛୁ 10 ସେ ହଉଛି 1 ସେ ହଉଛି ସୁବାସ ସେ ହଉଛି 2 ସେ ହଉଛି 3 ଆଉ ସେ ହଉଛନ୍ତି ସମୀର ବାବୁ ଆଉ ଏ ହଉଛନ୍ତି ଆରଏସ୍ କେ ଟୋକା 5 ବର୍ତ୍ତମାନ ଆମେ ଚାଲୁ ପୁରୀ ଦେଖାବା ପୁରୀରେ ଜୟ ବର୍ତ୍ତମାନ ଭାଇ ଆମର ସୁଭାଷ ବାବୁ ଗୋମାତାଙ୍କୁ ଦଉଛନ୍ତି ଖାଇବା ପାଇଁ ଦେଖନ୍ତୁ ସୁଭାଷ ବାବୁ ଆମେ ବର୍ତ୍ତମାନ ପାଇଁ ରାମେଶ୍ୱର ଛକରେ ଛିଡ଼ା ହେଇଥିଲୁ ବର୍ତ୍ତମାନ ପାଇଁ ଚା ଫା ପିଇଲୁ ଗୋମାତା ବର୍ତ୍ତମାନ ପାଇଁ ବିସ୍କେଟ୍ ସେବନ କରୁଛନ୍ତି ତ ଆମେ ଚାଲିଲୁ ହ୍ୟାଲୋ ଗାଇସ୍ ବର୍ତ୍ତମାନ ଆମର ମାଳତୀବାଟପୁର ପାଖରେ ଯେଉଁ ମା ବାଟମଙ୍ଗଳାଙ୍କର ମନ୍ଦିର ସେଠି ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ତ ଆମର ପିଲା କିଛିଟା ଶୋଇପଡ଼ିଛନ୍ତି ଗାଡ଼ିରେ ବର୍ତ୍ତମାନ ପାଇଁ ଆମର ଆରଏସ୍କେ ଟୋକା 1 ଆଉ ଆରଏସ୍କେ 3 ଆଉ ମୁଁ ନିଜେ ଆରଏସ୍କେ 10 ବର୍ତ୍ତମାନ ପାଇଁ ଜୟ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲୁ ଦେଖନ୍ତୁ ବର୍ତ୍ତମାନ ଆମର ଇଣ୍ଡିଆନ୍ ଫ୍ଲାଗ୍ ତିରଙ୍ଗା ବର୍ତ୍ତମାନ ପାଇଁ ସେ ଉଡ଼ୁଛି ଦେଖନ୍ତୁ ବର୍ତ୍ତମାନ ପାଇଁ ରାତିର ଭ୍ୟୁ ପୁରା ସୁନ୍ଦର ଭାବରେ ଜୟ ଜଗନ୍ନାଥ ରଖିଲି ଫ୍ରେଣ୍ଡସ୍ ଦେଖା ହେବା ପୁରୀ ବଡ଼ଦାଣ୍ଡରେ ଜୟ ଜଗନ୍ନାଥ ପୁରୀ ଏଣ୍ଟ୍ରି ହେଲା କିଛି କୁହନ୍ତୁ ମନ୍ଦିରଠୁ ହେଲା ଏଇ କାବା ମନ୍ଦିରଠୁ କିଛି ଡିଷ୍ଟାନ୍ସ ରଖିକି ଜଗନ୍ନାଥ ରଖି ଏଇ ଭିତରୁ ଗୋଟେ ଫଟୋ ମାରିବୁ ମନ୍ଦିର ଗାଡ଼ି ତ ଏ ପ୍ରଭୁଙ୍କର ମନ୍ଦିର ଦେଖାହେଲା ଜୟ ଜଗନ୍ନାଥ ମାର ଯେଉଁ ଦେଖାଲା ମନ୍ଦିର ଦେଖାଲା ଏଇବା ମନ୍ଦିର ତାପରେ ଏଇଠୁ ବର୍ତ୍ତମାନ ଭାଇ ତମେ ଚାଲି ଚାଲିବା ଘୁଷୁଡ଼ି ଘୁଷୁଡ଼ିଆ ଯିବ ମନ୍ଦିର କ'ଣ ଦେଖାଯାଉନ୍ତୁ କି ସେ ଅଟୋଟା ଯଦି ଗଲା ତା ଭିତରୁ ଆମେ ବି ଯିବା ଗଲା ମାନେ ଆମେ ବି ଆଗକୁ ଯିବା ଜୟ ଜଗନ୍ନାଥ ସାଙ୍ଗମାନେ ବର୍ତ୍ତମାନ ପାଇଁ ଆମେ ଯେଉଁ ଜଗନ୍ନାଥଙ୍କ ପ୍ରଭୁଙ୍କୁ ଦର୍ଶନ କରି ବର୍ତ୍ତମାନ ପାଇଁ ଆମେ ବଡ଼ଦାଣ୍ଡରେ ଚାଲିକି ଯାଉଛୁ ଏଠି ବର୍ତ୍ତମାନ ପାଇଁ ମନ୍ଦିର ସେଠି ରହିଗଲା ଆମେ ବର୍ତ୍ତମାନ ପାଇଁ ଯାଉଛୁ ବର୍ତ୍ତମାନ ପାଇଁ ଆପଣ